ସବୁଠାରୁ ବଡ଼ କଥା ହେଉଛି ଯେ ମୟୂରଭଞ୍ଜ ଜିଲ୍ଲା ଆମର ମହାରାଜା ଯେତେବେଳେ ଓଡ଼ିଶା ସହିତ ଏଗ୍ରିମେଣ୍ଟ କରିଥିଲେ ସେତେବେଳେ ଏ ସର୍ତ୍ତ ଥିଲା ମୟୂରଭଞ୍ଜ ଭାଗ ହେବ ନାହିଁ। ତେଣୁ ସ୍ୱର୍ଗତ ଆମର ପ୍ରିୟ ନେତା ବିଜୁ ପଟ୍ଟନାୟକ ସବୁ ଜିଲ୍ଲା ତିଆରି କଲେ କିନ୍ତୁ ମୟୂରଭଞ୍ଜକୁ ଭାଗ କଲେ ନାହିଁ। କିଛି କୁତକ୍ରୀ ଗୋଷ୍ଠୀ ମିଶ୍ରି ରାଇରଙ୍ଗପୁରରେ ରାଇରଙ୍ଗପୁରକୁ ଜିଲ୍ଲା କରିକି କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ କରନ୍ତୁ, କିନ୍ତୁ ପାଞ୍ଚ ମିନିଟ୍ ତାଙ୍କ ସାଙ୍ଗରେ ରହିବ ନାହିଁ ଏବଂ ପାଞ୍ଚ ମିନିଟ୍ ସ୍ୱତନ୍ତ୍ର ଜିଲ୍ଲା ହେବ। ଯଦି ପାଞ୍ଚ ମିନିଟ୍ ଜିଲ୍ଲା ଯେଉଁ ହୁଏ